ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ ବାରରେ ଜନ୍ମ ହେଲେ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ। ବନ୍ଧୁଗଣ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ବିଚାର ସ୍ୱଭାବ ଚାଲିଚଳନ ବ୍ୟବହାର ଆଦି ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତି ପରସ୍ପର ଠାରୁ ଭିନ୍ନ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତି ଯେଉଁ ବାରରେ ଜନ୍ମ ହୋଇଥାଏ ତାହା ଦ୍ୱାରା ହିଁ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ ସ୍ପଷ୍ଟ ଭାବରେ ତାହା ଜଣାପଡ଼ିଥାଏ। ତେବେ ବନ୍ଧୁଗଣ ଆସନ୍ତୁ ଜାଣିବା ନିଜର ଜନ୍ମବାର ହିସାବରେ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ ଜାଣିନେବା। ଏହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ନମ୍ବର ୱାନ୍ ରବିବାର। ବନ୍ଧୁଗଣ ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଭିମାନୀ କ୍ରୋଧୀ କାମଧୀର କ୍ରୀଡ଼ା ପ୍ରେମୀ ଓ କୃତି କ୍ରୀଡ଼ାରେ ପାରଙ୍ଗମ ହୋଇଥାନ୍ତି। ଏହି ବ୍ୟକ୍ତି ନିଜର ସ୍ତ୍ରୀକୁ ଭରପୁର ସୁଖ ପ୍ରଦାନ କରିଥାନ୍ତି ଓ ନିଜର ମିଷ୍ଠା ଭାଷାରେ ସମସ୍ତଙ୍କୁ ମୁଗ୍ଧ କରିବା ସହ ଭ୍ରମଣପ୍ରିୟ ଧାର୍ମିକ ତଥା ଭକ୍ତିପ୍ରିୟ ମଧ୍ୟ ହୋଇଥାନ୍ତି। ନମ୍ବର ଦୁଇ ସୋମବାର। ବନ୍ଧୁଗଣ ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଳସୁଆ ଭୋଗବିଳାସୀ ହୋଇଥାନ୍ତି। ସେମାନେ ନିଜର ସ୍ତ୍ରୀକୁ ଖୁସି ପ୍ରଦାନ କରିଥାନ୍ତି ଏବଂ ସମସ୍ତ କ୍ଷେତ୍ରରେ ଉତ୍ସାହିତ ମଧ୍ୟ କରିଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ନ୍ୟାୟପରାୟଣ ମଧ୍ୟ ହୁଅନ୍ତି। ନମ୍ବର ତିନି ମଙ୍ଗଳବାର। ବନ୍ଧୁଗଣ ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ଜନ୍ମଗ୍ରହଣ କରିଥାନ୍ତି ସେମାନେ ସାହସୀ ଓ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏମାନେ ଅତ୍ୟନ୍ତ ବୁଦ୍ଧିମାନ ବା ବୁଦ୍ଧିମତୀ ହୋଇଥାନ୍ତି। ତା ସହିତ ଏମାନେ ବିଦ୍ୟାପରାୟଣ ଅଟନ୍ତି। ଏହା ସହିତ ଏହି ବ୍ୟକ୍ତିମାନେ ସର୍ବଦା ଚିନ୍ତାଶୀଳ ରୁହନ୍ତି। ଏମାନେ ନିଜର କର୍ତ୍ତବ୍ୟକୁ ସର୍ବଦା ପୂରଣ କରିଥାନ୍ତି। ନମ୍ବର ଚାରି ରବିବାର। ନମ୍ବର ଚାରି ବୁଧବାର। ବନ୍ଧୁଗଣ ଯେଉଁ ବ୍ୟକ୍ତି ବୁଧବାର ଦିନ ଜନ୍ମ ହୋଇଥାନ୍ତି ସେମାନେ ଅତ୍ୟନ୍ତ ଗୁଣୀ ଓ ଚତୁର ହୋଇଥାନ୍ତି। ଏମାନେ ଧର୍ମ କାର୍ଯ୍ୟରେ ବିଶ୍ୱାସ ରଖନ୍ତି ଏବଂ ଏହି ବ୍ୟକ୍ତିମାନେ ଅନେକ ସ୍ତ୍ରୀଙ୍କ ସହ ସମ୍ପର୍କ ରଖନ୍ତି ଏବଂ ଭୋଗବିଳାସରେ ବୁଡ଼ି ରହିଥାନ୍ତି। ଏ ବ୍ୟକ୍ତିମାନଙ୍କୁ ବହୁତ ଏସବୁ ପସନ୍ଦ ଅଟେ। ଏ ବ୍ୟକ୍ତିମାନେ ଅତ୍ୟନ୍ତ ଗର୍ବୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ନମ୍ବର ପାଞ୍ଚ ଗୁରୁବାର। ବନ୍ଧୁଗଣ ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁ ଗୁଣର ଅଧିକାରୀ ହୋଇଥାନ୍ତି ଏବଂ ବିଦ୍ୟାବୁଦ୍ଧିରେ ବିଚକ୍ଷଣ ଥାନ୍ତି। ଏ ବ୍ୟକ୍ତିମାନଙ୍କର ସ୍ୱଭାବ ପଶୁ ପରି ହୋଇଥାଏ। ତା ସହିତ ଏ ବ୍ୟକ୍ତିମାନେ ନ୍ୟାୟବନ୍ତ ମଧ୍ୟ ଅଟନ୍ତି। ନମ୍ବର ଛଅ ଶୁକ୍ରବାର। ଶୁକ୍ରବାର ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାଏ ସେ ବ୍ୟକ୍ତି ସର୍ବଦା ନୀତି ନିୟମକୁ ଆଖି ଆଗରେ ରଖି ଚଳିବାକୁ ଚେଷ୍ଟା କରନ୍ତି। ଏ ବ୍ୟକ୍ତି ପରୋପକାରୀ ଭ୍ରମଣପ୍ରିୟ କାମବିଳାସୀ ହୋଇଥାନ୍ତି। ଏମାନେ ସ୍ତ୍ରୀକୁ ସୁଖ ପ୍ରଦାନ କରିବା ନିମନ୍ତେ କେବେ ବି ଅବହେଳା କରନ୍ତି ନାହିଁ। ନମ୍ବର ସାତ ଶନିବାର। ଶନିବାର ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏ ବ୍ୟକ୍ତି ବହୁତ ଅହଂକାରୀ ମଧ୍ୟ ହୋଇଥାନ୍ତି। ତାମସିକ ବିଦ୍ୟାରେ ପ୍ରବୀଣ ଥାନ୍ତି। ଏହି ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ସର୍ବଦା ପରଧନରେ ଲୋଭ ରଖନ୍ତି। ତା ସହିତ ଏମାନେ ଯଶସ୍ୱୀ ମଧ୍ୟ ଅଟନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।